ହଉଛି ସାଙ୍ଗମାନେ, ପହିଲି ରଜ। ପହିଲି ରଜରେ ଆମେ ଟିକେ କଫି ଖାଇବାକୁ ମୁଡ୍ ହେଲା ତ ଭାଇ ଭଉଣୀ ମିଶି କଫି ବନେଇଲୁ। କଫି ନିଜେ ବି ପିଇଲୁ, ସମସ୍ତଙ୍କୁ ବି ପେଇଲୁ। ତାପରେ ଦିଦି ଗଲା ପିହୁର ମେହେନ୍ଦି କରିବାକୁ, ମୁଁ ଗଲି ଭିଡ଼ିଓ ଏଡ଼ିଟିଂ କରିବାକୁ। ଭିଡ଼ିଓ ଏଡ଼ିଟିଂ କରିସାରି ଆମେ ଆସିଲୁ, ଛେନା ମୁଡ଼କି ଖାଇଲୁ। ଛେନା ମୁଡ଼କି କିଏ ସବୁ ଖାଇଛ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବ। ଦେଖ ଏଠି ସାଇ ଏଠି କେଁ କେଁ ହେଉଛି। ଛେନା ମୁଡ଼କିରେ କ'ଣ ପେଟ ପୂରେଇ, ମୁଁ ଗଲି ଚଣା ଛତୁଆ ବନେଇଲି, ଲେମ୍ବୁ ଫେମ୍ବୁ, ଲୁଣ ଲଙ୍କା ଚୁପୁଡ଼ିକିରି। ତାପରେ ଆମେ ସମସ୍ତେ ପିଇଦେଲୁ। ପିଇ ସାରିଲା ପରେ ଦିଦିର ଯାଇ ରୋଷେଇ କଲେ। ରୋଷେଇ ସାରିଲେ ମୁଁ ଗଲି ଖାଇବାକୁ। ଏଠି ଆମ୍ବ, ବଡ଼ିଚୁରା, ଡାଲି, ସନ୍ତୁଳା, ଭେଣ୍ଡି ଆଳୁ ଭଜା ସବୁ ହୋଇଥାଏ। ମୁଁ ଖାଇକିରି ତାପରେ ଆମେ ଗଲୁ ଶୋଇବା ପାଇଁ। ଇଭିନିଂରେ ମା ଚିତଉ ପିଠା କରିବ ବୋଲି ନଡ଼ିଆ କରୁଛି, ଚାଉଳ ବତୁରେଇଥିଲା। ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଲା। ଗ୍ରାଇଣ୍ଡିଙ୍ଗ ଦିଦି କରୁଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ବେଳେ ପିଠା ଏପଟେ ଚାହା ହଉଛି। ପ୍ରଥମ ପିଠା ବାପା ନେଇ ବାହାରେ ଦବାକୁ ଗଲେ ତାଙ୍କ ପୂର୍ବ ପୁରୁଷକୁ। ସେକେଣ୍ଡ ପିଠା ଆମେ ମାମୁଁ ଭଣଜା ମିଶି ଖାଇଲୁ। ରାତିରେ ସେଇ ଆମର ଚିତଉ ପିଠା ଆଉ ଚାହା। ଆଉ ଭାବୁଥାଉ ପୁରୀ ଆଉ ତରକାରୀ କେଉଁଠୁ ହେଲା। ମୋ ସାନ ବୋଉ ଆମ ପାଇଁ ପୁରୀ ତରକାରୀ ପଠେଇଥିଲେ, ଆମେ ଖାଇ ଡିନର୍ ସାରି ଆମେ ମାନେ ଶୋଇବାକୁ ଯାଉଥିବା ବେଳେ ମେଘ ହଉଥାଏ। ମେଘରେ ସମସ୍ତେ ଛୁଆ ନାଚୁଥାନ୍ତି। ତ କାଲି ରଜ, ରଜ ପାଇଁ ହାପି ରଜ ଶୁଭେଚ୍ଛା। ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ ଭିଡ଼ିଓରେ।